ଆପଣ ଜାଣିଥିବେ ଏଇ ଗତ 25 ତାରିଖ ଦିନ ଯେଉଁ ଆମର ଜଣେ ମିଡ଼ିଆ ଭାଇ ଅର୍ଗସ୍ ଟିଭିର ରିପୋର୍ଟର ସେ ଆମର ବିଶ୍ୱେଶ୍ୱର ପାହାଡ଼ର ସୌନ୍ଦର୍ଯ୍ୟ ବିଷୟରେ ରିପୋର୍ଟ କରିବା ପାଇଁ ଯାଇଥିଲେ କିନ୍ତୁ ସେ ସେଠି ପହଞ୍ଚିବା ପରେ ଦେଖିଲେ ଯେ ବାହନଗାର ବିଡ଼ିଓ କିଛି କଣ୍ଟ୍ରାକ୍ଟର ଆଉ ତାଙ୍କର କିଛି କର୍ମଚାରୀ ଅଫିସ୍ ଷ୍ଟାଫ୍ଙ୍କ ସହିତ ଅଫିସ୍ ଗାଡ଼ିରେ ସେଠାରେ ଅଛନ୍ତି ଆଉ ସେଠି ମଦ ମାଂସରେ ଆଡ୍ଡା ଜମେଇଥିଲେ। ସେ ସମୟରେ ସେ ତାଙ୍କୁ ବିରୋଧ କରିଥିଲେ ଆଉ ପଚାରିଥିଲେ ଯେ ଆପଣ ଛୁଟି ଆଜି ଛୁଟି ନୁହଁ, ଆପଣଙ୍କର ଅଫିସ୍ ଅଛି, ୱାର୍କିଂ ଡେରେ ଆପଣ ଏଠି କ'ଣ କରୁଛନ୍ତି ଆଉ ଏଠି ପୁଣି ମଦ ମାଂସରେ ଆଡ୍ଡା ଜମେଇଛନ୍ତି। କିନ୍ତୁ ସେ ତାଙ୍କ କଥା ଶୁଣିନଥିଲେ, ସେ ବାରମ୍ବାର ତାଙ୍କ ନ୍ୟୁଜ୍ ଭାଇରାଲ୍ କରୁଥିବାରୁ ସେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ତାଙ୍କୁ ବହୁ ଗାଳିଗୁଲଜ କରିଥିଲେ, ଯାହା ଶୁଣି ସ୍ଥାନୀୟ ଲୋକ ଯାଇ ତାଙ୍କୁ ରକ୍ଷା କରିଥିଲେ। ତ ଆମର ଦାବି ହେଉଛି କି ସରକାର ତାଙ୍କୁ ଯଥାଶୀଘ୍ର ତାଙ୍କୁ ବହିଷ୍କାର କରନ୍ତୁ। ଏଇ 2 ଦିନ ତଳେ 25 ତାରିଖ ଦିନ ତଳେ ଯେଉଁ ଆର୍ଗସ୍ର ପ୍ରତିନିଧି ସରପ୍ରତିନିଧି ଯେଉଁଭଳି ଭାବରେ ମାରଣାତ୍ମକ ଆକ୍ରମଣ ହୋଇଛି, ଇଏ ଆଜି ମାନେ 25 ତାରିଖ ନୁହଁ, ବିଗତ କିଛି ଦିନ ତଳେ ଏମିତି ମାନେ ଓଡ଼ିଶାର ହେଉ କି ମାନେ ଓଡ଼ିଶା ବାହାରେ ହେଉ ବାରମ୍ବାର ମାନେ ସମ୍ବିଧାନର ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁଛେ, ଯିଏକି ଆମେ ହେଉଛୁ ଗଣମାଧ୍ୟମ ଉପରେ ହେଉଥିବା ଏଇ ଆକ୍ରମଣ ବିଦ୍ୟାର୍ଥୀ ପରିଷଦ ସବୁବେଳେ ନିନ୍ଦା କରୁଛି, ଆଜି ମଧ୍ୟ ନିନ୍ଦା କରୁଛି। ବାହାନଗା ଭିଡ଼ିଓ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବିଶ୍ୱେଶ୍ୱର ପାହାଡ଼କୁ ଭାଇ ଆମର କଭରେଜ୍ କରିବାକୁ ଯାଇଥିଲେ, ସେହି ସମୟର ଭିଡ଼ିଓ ତାଙ୍କର କର୍ମଚାରୀ ଆଉ କଣ୍ଟ୍ରାକ୍ଟର ମିଶି ଏଠି ମଦ ମାଂସର ଆଡ୍ଡା ଜମେଇଥିଲା ବେଳେ ଯେତେବେଳେ ଭାଇ ଜଣଙ୍କୁ ଯାଇ ପଚାରିଲେ ଯେ ଆପଣ ଅଫିସ୍ ସମୟରେ କେମିତି ଆପଣ ମାନେ ଅଫିସ୍ ସରକାରଙ୍କ ଗାଡ଼ି ବ୍ୟବହାର କରୁଛନ୍ତି, ସେହି ସମୟରେ ଭିଡ଼ିଓ ତାଙ୍କୁ ଗାଳିଗୁଲଜ ଦେବା ସହିତ ତାଙ୍କୁ ମାରଣାସ୍ତ୍ର ମାରପିଟ କରିଥିଲେ, ଯାହାକି ତାଙ୍କୁ ବି ମାରିଥିଲେ, ତାଙ୍କ ସହଯୋଗୀକୁ ବି ଆକ୍ରମଣ କରିଥିଲେ। କ'ଣ ଆପଣଙ୍କର ଡିମାଣ୍ଡ ରହିବ? କ'ଣ ଡିମାଣ୍ଡ ରହିଛି? ଏହା କି ଭିଡ଼ିଓଙ୍କୁ ମାନେ ସଙ୍ଗେ ସଙ୍ଗେ ନିଲମ୍ବିତ କରାଯାଉ, ଆର ଉଚ୍ଚ ମାନେ ସ୍ତରରେ ତଦନ୍ତ କରାଯାଉ, ଆଉ ଯେଉଁମାନେ ବି ଏହା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବହିଷ୍କୃତ କରାଯାଉ, ଆଉ ଯେଉଁ ଭାଇ ତାଙ୍କର କହୁଛନ୍ତି ତାଙ୍କ ମୋବାଇଲ ଲ୍ୟାପଟପ୍ ତାଙ୍କ ବ୍ୟାଗ ଯେଉଁଗୁଡ଼ିକ ତାଙ୍କର ସବୁ ମାନେ ତାଙ୍କ ପାଖରୁ ଛଡ଼ା ହେଇଛି ତାଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଏହା ଅଖିଳଭାରତ ବିଦ୍ୟାର୍ଥୀ ସ୍ତରରୁ ଏହାର ଏକ ମାଙ୍ଗ କରାହେଉଛୁ, ଅଖିଳଭାରତ ବିଦ୍ୟାର୍ଥୀ ସ୍ତର ବାଲେଶ୍ୱର ତରଫରୁ ଏହା ଏକ ଖଣ୍ଡନ କରାହେଉଛି, ଏହାକୁ ଘୃଣ ନିନ୍ଦା କରାହେଉଛି।